ଟାଇମ୍ ତ ଏକ୍ଜାକ୍ଟଲି ମୁଁ କହିପାରିବିନି, ମୁଁ ଖାଲି ଅନୁମାନ କରି କହୁଛି ସେଇ ଆରାଉଣ୍ଡ 9:30 ହବ ବୋଧେ। 9:30 ବେଳୁ ଆମେ ଆସିଥିଲୁ ଖାଇବା ପାଇଁ, ଏଇଠି ଦୋକାନ ସାଇଡ଼୍ରେ ଛିଡ଼ା ହେଇଥିଲୁ, ଗୋଟେ ସଡନ୍ ଆସି ଗୋଟେ କାର୍ ରହିଲା ଡୋର୍ ଖୋଲି ଜଣେ ଦୌଡ଼ିଲେ ଟୁୱାର୍ଡ଼ସ୍ ୟୁନିଭର୍ସିଟି ଗେଟ୍ ଆଡ଼କୁ। ଦୌଡ଼ିଲା ପରେ ଡ୍ରାଇଭର ଜଣକ ଏଠି ସାଇଡ଼୍ କଲେ କାର୍, ତାଙ୍କ ପଛରେ ପୁଣି ଦୌଡ଼ିଗଲେ, ସେଠି ଦୌଡ଼ି ଯାଇ ଧରାଧରି କରିକି ଏଠିକି ନେଇକି ଆସିଲେ। ତା'ପରେ ଏଇଠି ତାଙ୍କର ଯୁକ୍ତିତର୍କ କିଛି ନିଜ ନିଜ ଭିତରେ ଚାଲିଥିଲା, କ'ଣ ଯୁକ୍ତିତର୍କ ଚାଲିଥିଲା ଆମକୁ ଶୁଭା ଜାଣୁଥିଲା କି ଅଡ଼ିବୁଲ୍ ନଥିଲା, ସେଇଟା ଆମେ ଏପଟେ ଶୁଣୁଥିଲୁ ଖାଲି ଦେଖୁଥିଲୁ। ତା'ପରେ ସେ ଦୁଇ ଜଣ ଭିତରେ ଧସ୍ତାସ୍ତି ପଡ଼ିଗଲେ, ସେଠି ଜଣେ ପଡ଼ିଗଲା ପରେ ଆମେ ସେଠୁ ସଡନ୍ ଗଲୁ, ସେଠିକି ଗ୍ୟାଦରିଂ ହେଇଗଲା। ତା'ପରେ ଆମେ ଛଡ଼ା ଛଡ଼ି ଗଲୁ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ପୋଲିସ୍ ଷ୍ଟେସନ୍ ଚାଲନ୍ତୁ, ସେଇଠି ସବୁ କମ୍ପ୍ରମାଇଜ୍ କରିବେ, ବସ୍ ସେତିକି ହିଁ ଜିନିଷ। ଆଉ ଗୋଟେ ଜିନିଷ ମୁଁ ଖାଲି ଗୋଟେ ଜିନିଷ ସାଧାରଣ ଜନତାମାନଙ୍କୁ କହିଦେବାକୁ ଚାହୁଁଛି, ଏତିକି ଜିନିଷ କି ମୁଁ ଗୋଟେ ଷ୍ଟୁଡେଣ୍ଟ, ହେଲେ ମୋ ନାଁ ସବ୍ୟସାଚୀ ସେଠି, ଆମ ଉତ୍କଳ ମିଶ୍ରର ଗୋଟେ ଷ୍ଟୁଡେଣ୍ଟ। ଓକେ, ଯଦି ମୁଁ ଷ୍ଟୁଡେଣ୍ଟ ହିସାବରେ ଗୋଟେ ଜିନିଷ ହେଉଛି ମୁଁ ଦେଖିଲି ଯେ ସେଇ ଜିନିଷଟା ଲୋକକୁ ହେଲ୍ପ କରିବା ପାଇଁ, ମାନେ ଟ୍ରାଫିକ୍ଟା ବ୍ଲକ୍ ହେଉଥିଲା, ଗ୍ୟାଦରିଂ ବି ହେଉଥିଲା, ସେଇ ଜାଗାରେ ଯଦି ଆମେ ତାକୁ ସେଇ ଜିନିଷଟାକୁ ମାନେ ଗୋଟେ ଭଲ ଜିନିଷଟାକୁ ଦେଖିକି ତାଙ୍କର କାହିଁକି ଝଗଡ଼ା ହେଉଛି, ସେଇଟା ଯଦି ପୋଲିସ୍ ଷ୍ଟେସନରୁ ନେଇଗଲୁ, ତା'ପରେ କିଛିଟା ଜିନିଷ ହେଇଛି ଯେଉଁଟା ପାଇଁ ଆମକୁ ସଫର ହେବାକୁ ପଡ଼ୁଛି, ମାନେ ଅଧା ହଷ୍ଟେଲ୍ ଉଠିବା ଆସିବାକୁ ପଡ଼ୁଛି, ଆମକୁ ଡକା ହେଉଛି, ନେକ୍ସଟ ଟାଇମ୍ ଆମେ ଏମିତି କେସ୍ ହେଲେ ଆମେ ନେକ୍ସଟ ଟାଇମ୍ କରିବୁନି ହେଲ୍ପ। ଏଇଟା ମୁଁ ପବ୍ଲିକ୍ଲି ସମସ୍ତ ଜାଗାରେ କହିବା ପାଇଁ ଚାହୁଁଛି, ସଫର କ'ଣ ପାଇଁ ହେବାକୁ ପଡ଼ୁଛି, ଏଇ ଜିନିଷଟା ମୁଁ କହୁଛି କ'ଣ ପାଇଁ ସଫର ହେଉଛୁ, ସଫର ଏଇଥିପାଇଁ ହେଉଛୁ କି ଲେଟ୍ ସପୋଜ୍ ଏବେ ଗୋଟେ ଜିନିଷଟା ହେଲା, ଆମେ ଧର କ୍ଲାସ୍ରେ ଏବେ ମୁଁ କ୍ଲାସ୍ କରୁଥିଲି, ଅଧାରୁ ଡାକିଲେ ଉଠିକି ଆସିଲି, ଓକେ ତା'ସହ ଉଠିକି ଆସିଲି, ଯେମିତି ହେଲା ଗୋଟେ ଜିନିଷ, କାଲି ରାତିରେ ସେମିତି ଅଧା ଖାଇବାରୁ ଉଠିକି ମାନେ ଇଏ ଆସିଲୁ, ସେକେଣ୍ଡ ଟାଇମ୍ ଏଠି ଆସି ପୋଲିସ୍ ଷ୍ଟେସନ୍ ଗଲା ପରେ ପୁଣି ଆଉଥରେ ଡାକିଲେ ଏସିପି ସାର୍ କି ଆସନ୍ତୁ ଡିସ୍କସନ୍ କରିକି ଯିବା, ଓକେ ଯାହା ବି ହଉ ଏନିଥିଙ୍ଗ, କିନ୍ତୁ ନେକ୍ସଟ ଟାଇମ୍ ଆମର ମନ ହେବ କି ଆଉ ଗୋଟେ ଲୋକ ଏମିତି ପଡ଼ିଥିବ କି ଏମିତି ଝଗଡ଼ା ହେଉଥିବ ତାକୁ ନେଇକି ଆମେ ପୋଲିସ୍ ଷ୍ଟେସନ୍ ଯିବୁ କି, ଏମିତି ୟୁଥ୍ମାନଙ୍କ ଭିତରେ ଏଇଟା ଗୋଟେ ମାଇଣ୍ଡ ଚେଞ୍ଜ ହେଇଯିବ ଏମିତି ହେଲେ, ବୁଝିଲେ କି। ଗାଡ଼ିରେ ଆଜ୍ଞା 3 ଜଣ ଥିଲେ, ଯିଏ ଦୌଡ଼ିଲେ ଜଣେ ଆଉ 2 ଜଣ ଥିଲେ, ଜଣେ ମହିଳା, ମହିଳା ଜଣେ ପଛରେ ବସିଥିଲେ, ଆଗରେ 2 ଜଣ ବସିଥିଲେ, ଯିଏ ଦୌଡ଼ିଲେ ଆଗରେ ବସିଥିଲେ ଆଉ ଯିଏ ଡ୍ରାଇଭର ଥିଲେ, ତାଙ୍କୁ ସିଏ ଯେଉଁ ଟାଇମ୍ରେ ଦୌଡ଼ିକି ବାହାରିଲେ ସେତେବେଳେ ବି ତାଙ୍କ ଜୀବନ ବହୁତ ମାନେ ବିପଦପୂର୍ଣ୍ଣ ଥିଲା, ଯେତେବେଳେ ସେ ଗାଡ଼ି ବି ପଛରୁ ଆସୁଥିଲେ ନା ସାର୍, ରଙ୍ଗ ଆଡ଼କୁ ଦୌଡ଼ିକି ଯାଉଛନ୍ତି ୟୁନିଭର୍ସିଟି ଆଡ଼କୁ, ବୁଝିପାରୁଛନ୍ତି ତ, ସେଇଠି ଗାଡ଼ି ସାଇଡ଼୍ କଲା ସେ ଡ୍ରାଇଭର, ତା ପଛରେ ଦୌଡ଼ିଗଲା,